ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ୱାର୍ଲଡ଼କୁ ସ୍ୱାଗତ। ତ ପିଲାମାନେ, କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ 3 ବର୍ଷ ଭିତରେ ତାଙ୍କ ସରକାର 45,000 ଶିକ୍ଷକ ନିଯୁକ୍ତି କରିବେ ବୋଲି। ସେ ଯେଉଁ ବୈଠକଟି ଡାକିଥିଲେ, ସେଥିରେ ସେ ଘୋଷଣା କରିଛନ୍ତି ଯେ ଗତ 3 ବର୍ଷ ଭିତରେ, ଆସନ୍ତା 3 ବର୍ଷ ଭିତରେ ତାଙ୍କର ସରକାର 45,000 ଶିକ୍ଷକ ନିଯୁକ୍ତି କରିବେ। ସେ ପ୍ରାଥମିକ ବିଦ୍ୟାଳୟରେ, ତାପରେ ଆମର ହାଇସ୍କୁଲ ଗୁଡ଼ିକରେ, ସବୁଥିରେ ସେ ତାଙ୍କର 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି କରିବେ ଏବଂ ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ରେଗୁଲାର ହେବ ତାଙ୍କର ଚାକିରି, ତ ସେ ମଧ୍ୟ ସେଇଆ ଘୋଷଣା କରିଛନ୍ତି। ଏବଂ 40,000ରୁ ନୂତନ ଶିକ୍ଷକ ପଦବୀ ଯେଉଁଭଳି ଭାବରେ ସୃଷ୍ଟି କରାଯାଇପାରିବ, ତା ଉପରେ ମଧ୍ୟ ତାଙ୍କ ସରକାର ଗୁରୁତ୍ୱ ଦେବ ବୋଲି କହିଛନ୍ତି। ଏବଂ 10ମ ଯାଏଁ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ମିଳିବ ମଧ୍ୟ ସେ ଏହା କହିଛନ୍ତି। ଗତକାଲି ସେ କହିଛନ୍ତି, ନବମ ଏବଂ 10ମ ପିଲାଙ୍କୁ ମାଗଣାରେ ସମସ୍ତ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ, ଯାହା ଯାହା ଦରକାର। କାରଣ ପୂର୍ବରୁ ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ସରକାରଙ୍କ ତରଫରୁ ପଢ଼ିବାକୁ ବହି ମିଳୁଥିଲା, କିନ୍ତୁ ନବମ ଦଶମର ପିଲାମାନଙ୍କୁ ସରକାରଙ୍କ ତରଫରୁ ବହି ମିଳୁନଥିଲା। କିନ୍ତୁ ଗତକାଲି ସେ ନିଷ୍ପତ୍ତି ନେଇଛନ୍ତି ଯେ 10ମ ଯାଏଁ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଏହା ସହିତ ପିଲାମାନେ, ବି ଏସ୍ ସି ଓ ସି ଏଚ୍ ଏସ୍ ସି ମିଶି ଗୋଟିଏ ବୋର୍ଡ଼ ହେବ। ଅର୍ଥାତ୍ ପିଲାମାନେ, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ସି ଏଚ୍ ଏସ୍ ସି, ଯେଉଁ ପ୍ଲସ୍ ଟୁ ଲେବୁଲ୍, ଏଇଟା ଦୁଇଟା ଥିଲା, ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଏଇ ଦୁଇଟାକୁ ମିଶେଇକି ସେ ଗୋଟେ ବୋର୍ଡ଼ କରିବେ ବୋଲି କହିଛନ୍ତି। ଯେଉଁ ଅଲଗା ଅଲଗା ରହୁଥିଲା ପ୍ରଥମରୁ 10ମ ଏବଂ ତାପରେ ଯେଉଁ ରହୁଥିଲା ଏକାଦଶ ଦ୍ୱାଦଶ, ଯେଉଁଟାକୁ ଆମେ ପ୍ଲସ୍ ଟୁ କହୁଛେ, ସେଇଟା ଅଲଗା ଅଲଗା ବୋର୍ଡ଼ ହେଇକି ରହୁଥିଲା, କିନ୍ତୁ ତାଙ୍କର ମନ୍ତ୍ରୀ ଜଣେ ରହୁଥିଲେ, ଗଣଶିକ୍ଷା ମନ୍ତ୍ରୀ କୁହାଯାଉଥିଲା ତାଙ୍କୁ। ତ ଏଇଟା ଯେଉଁ ଅଲଗା ଅଲଗା ଥିଲା, ସେ କହିଛନ୍ତି ଏଇଠି ଦୁଇଟାକ ମିଶେଇ ଦେବେ। ଏହା ସହିତ ଯେଉଁମାନେ ଟିଚର ପାଇଁ ପକାଇବାକୁ ଯାଉଛନ୍ତି, ଟିଚର ପାଇଁ ଯେଉଁମାନେ ବି ଏଡ଼୍ କରୁଛନ୍ତି, ସି ଟି କରୁଛନ୍ତି, ଯେଉଁମାନେ ଟିଚର ପାଇଁ ତାଙ୍କର ପଦବୀ ପକାଇବାକୁ ଚାହୁଁଛନ୍ତି ଶିକ୍ଷକ ପଦବୀ ପାଇଁ, ତ ଶିକ୍ଷକ ପଦବୀ ପାଇଁ ମୋହନ ସରକାର କହିଛନ୍ତି ଯେ ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି କରାଯିବ, ଯାହା ହେଉଛି ଏ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଶିକ୍ଷକମାନଙ୍କ ନିଯୁକ୍ତି ପ୍ରତି, ଶିକ୍ଷା ପ୍ରତି। ତ ଯେଉଁ ଯେଉଁମାନେ ବି ଶିକ୍ଷକ ପଦବୀ ପକାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଖୁସି ଖବର, କାରଣ 45,000 ଶିକ୍ଷକ ନିଯୁକ୍ତି ବାହାରିବ। ତ ଏଇଟା କାଲି ଘୋଷଣା କରାଯାଇଛି। ଏହା ସହିତ ବର୍ତ୍ତମାନ ଯେଉଁ 45,292ଟି ପ୍ରାଥମିକ ବିଦ୍ୟାଳୟ ଅଛି, ସେଥିରେ ବର୍ତ୍ତମାନ 1,60,359ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷା ନୀତି ଅନୁସାରେ 39,366ଟି ପଦବୀ ସୃଷ୍ଟି କରାଯିବ ବୋଲି ମଧ୍ୟ ସେ ଗତକାଲି କହିଛନ୍ତି। ତ ଏଇଭଳି ଭାବରେ ସେ 3 ବର୍ଷ ଭିତରେ କହିଛନ୍ତି ଯେ 45,000 ପଦବୀ ସୃଷ୍ଟି କରିବେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ, ଯାହା ଏକ ଉଚିତ ପଦକ୍ଷେପ ହେବ ବିଦ୍ୟାଳୟ ଏବଂ ପିଲାମାନଙ୍କ ପାଠପଢ଼ା ପ୍ରତି ଏବଂ ଶିକ୍ଷକ ନିଯୁକ୍ତି ପ୍ରତି। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ପିଲାମାନେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଏଇଟା ତୁମର ସମସ୍ତ ସାଙ୍ଗଙ୍କୁ ସେୟାର କରିଦେବ, ଯାହାଦ୍ୱାରା ନବମ ଦଶମର ମାଗଣା ବହି ହେଉ କିମ୍ବା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ବି ଏଡ଼୍ କରୁଛନ୍ତି, ସି ଟି ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଟିଚର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ସାହାଯ୍ୟ କରିବ, କାରଣ ଏଇଟା ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା। ତ ରହିଲି ପିଲାମାନେ, ଜୟ ଜଗନ୍ନାଥ।